ପ୍ରଥମ ଥର ପାଇଁ ମୁଁ ଆଜି ବସିଲି ରୋପୱେରେ। ତ ସପ୍ତଶୃଙ୍ଗୀରେ ପହଞ୍ଚି ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ପାହାଚ ଚଢି ଚଢି ମନ୍ଦିର ଯିବା ଅପେକ୍ଷା ରୋପୱେରେ ଗଲେ ବେଶୀ ଭଲ। କାହିଁକି ନା ଆମ ଗ୍ରୁପରେ ପିଲା ଠାରୁ ଆରମ୍ଭ କରି ବୁଢା ବୁଢୀ ପର୍ଯ୍ୟନ୍ତ ସବୁ ଲୋକ ଅଛନ୍ତି, ଆଉ ସମସ୍ତଙ୍କ ପକ୍ଷେ ତ ପାହାଚ ଚଢିବା ସମ୍ଭବ ନୁହେଁ। ସେଥିପାଇଁ ଆମେ ଯାଇ ପ୍ରଥମେ ରୋପୱେ ର ଟିକେଟ କାଟିଥିଲୁ। ଆଉ ୟାର ପ୍ରାଇସ୍ ଥିଲା ମୁଣ୍ଡ ପିଛା 120 ଟଙ୍କା। ଗହଳି ନ ହେବା ପାଇଁ ଏଠି ଦିଟା ରୋପୱେ ଚାଲୁଥିଲା। ଆଉ ହଁ, ଏଗୁଡା ତ ପୁରା ମିନି ଟ୍ରେନ ଭଳିଆ ଦେଖାଯାଉଥିଲା। ଯେହେତୁ ଏଇଟା ଆମର ଫାର୍ଷ୍ଟ ଟାଇମ ଥିଲା, ସେଥିପାଇଁ ତ ଆମେ ବହୁତ ଏକ୍ସାଇଟେଡ ଥିଲୁ। ଆଉ ଏଇ ମିନି ଟ୍ରେନରେ ବସି ଏତେ ବାଟର ଯାତ୍ରା ଆମେ ମାତ୍ର 60 ସେକେଣ୍ଡରେ ସାରିଥିଲୁ। ମନ୍ଦିରରେ ପହଞ୍ଚି ପ୍ରଥମେ ଗୋଟେ ଲମ୍ବା ଲାଇନରେ ଠିଆ ହେଇଥିଲୁ। ପୁରା 20 ମିନିଟ ପରେ ମା ସପ୍ତଶୃଙ୍ଗୀଙ୍କୁ ଦର୍ଶନ କରିଥିଲୁ। ଏଇ ମନ୍ଦିରର ବିଶେଷତ୍ୱ ହଉଛି ଏଇ ଜାଗାରେ ହିଁ ମା ସପ୍ତଶୃଙ୍ଗୀ ମହିଷାସୁରକୁ ବଧ କରିଥିଲେ। ଆଉ ହଁ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ବନବାସରେ ଥିବା ବେଳେ ଏଠାକୁ ଆସି ମା ସପ୍ତଶୃଙ୍ଗୀଙ୍କୁ ଦର୍ଶନ କରିଥିଲେ। ପାଇଁ ଅଲଗା ରାସ୍ତା ଥିବା ବେଳେ ଚାଲିକି ଯିବା ପାଇଁ ଏଇ ରାସ୍ତାଟା ତିଆରି ହେଇଛି। ତ ଆପଣ ମାନେ ଯଦି ମୋ ଭିଡିଓ ଦ୍ୱାରା ମାଙ୍କୁ ଦର୍ଶନ କରିଛନ୍ତି, ତାହେଲେ କମେଣ୍ଟରେ ନିହାତି ଲେଖିବେ ଜୟ ମା ସପ୍ତଶୃଙ୍ଗୀ।